ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱରରୁ ଲୁଟ୍ ହୋଇଛି ହୁଣ୍ଡି ବାକ୍ସ ଏବଂ ପଞ୍ଚଲଡ଼ୁ ଭୋଗ ଦୋକାନର ତାଲା ଭାଙ୍ଗି ଲୁଟ୍ ହୋଇଛି ଲକ୍ଷାଧିକ ଟଙ୍କା ଏବେ ହୁଣ୍ଡି ବାକ୍ସରେ ଦାନ ପକାଇବାକୁ ବାରଣ କରାଯାଇଛି ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି ଶ୍ରଦ୍ଧାଳୁମାନଙ୍କ ପାଇଁ ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କ ଫାଟକ ପ୍ରତ୍ୟେକ ଦିନ ସକାଳ ସାତଟାରେ ଖୋଲିବା ପରେ ସନ୍ଧ୍ୟା ପାଞ୍ଚରେ ବନ୍ଦ ହୋଇଥାଏ ট্রষ্টি ম্যানেজর তালা পকাই ঘরকু চালি যাতে ঠিক এহারি সুযোগ নিয়ে দুর্বৃত্ত মানে গতকাল বিলম্বিত রাতে মহাদেব মন্দির প্রবেশ করে সে পীঠে থাক হুন্ডিবাশ এবং পঞ্চলড়ু ভোগ দোকান তালা চাবি ভাঙি সে প্রায় লক্ষাধিক টঙ্া লুট করে নিয়ে অভিযোগ হয়েছি আজ সকালে পঞ্চলিঙ্গেশ্বর ফাটক খোলার পরে ଟ୍ରଷ୍ଟି ମ୍ୟାନେଜର ଲୁଟ୍ ସମ୍ପର୍କରେ ଜାଣିପାରିଥିଲେ ଏନେଇ ସେ ନୀଳଗିରି ଥାନାକୁ ଖବର ଦେବାରୁ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି ଏହି ଘଟଣାରେ ସମ୍ପୃକ୍ତ ଦୁର୍ବୃତ୍ତମାନଙ୍କୁ କଡ଼ା ଦଣ୍ଡ ଦେବାକୁ ସେମାନେ କହିଛନ୍ତି ଏହା ସହିତ ସିସିଟିଭି କ୍ୟାମେରା ଲଗାଇବା ପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ପ୍ରଶାସନକୁ ନିବେଦନ କରାଯାଇଛି এই ঘটনা পরে হুন্ডি বাক্সে দান পকাইবাক শ্রদ্ধাড়ুক বারণ করা রিপোর্ট এএনএস ওড়িয়া